ଆପଣ ଅଭଡ଼ା ଖାଇବା ସମୟରେ ଭିନ୍ନ ଭିନ୍ନ ଆକାରର ମାଟି ପାତ୍ରରେ ଏହା ମିଳୁଥିବା ଜାଣିଥିବେ। କୁଡ଼ୁଆ ହେଉଛି ମାଟିରେ ତିଆରି ଏକ ପାତ୍ର, ଯାହା ଅଭଡ଼ା ରନ୍ଧନ ଏବଂ ରଖିବା କାର୍ଯ୍ୟରେ ବ୍ୟବହାର ହୋଇଥାଏ। ହାଣ୍ଡି କୁଡ଼ୁଆକୁ ଓଳି, ସରା, ବଡ଼ା, ତାଡ଼ି ଆଦି ରତ୍ନହାଣ୍ଡି ବୋଲି ମଧ୍ୟ କୁହାଯାଏ। ହେଲେ ଏହାର ପ୍ରସ୍ତୁତି ଏପରି କାହିଁକି? ଶ୍ରୀମନ୍ଦିରରେ 5 ପ୍ରକାରର ତାଡ଼ ଥାଏ, ଯାହାକି ପାହାନ୍ତି, ସାତପୁରୀ, ନରସିଂହନାଥିଆ, ଅଧତାଡ଼ିଆ ଚାଟି ବା ଚଉଠ ବା ସାତପୁରୀ ଚାଟି। 6 ପ୍ରକାରର ହାଣ୍ଡି ଥାଏ: ବାଇ ହାଣ୍ଡି, ଚିପେଇ ହାଣ୍ଡି, ଅଧର ହାଣ୍ଡି, ସମାଧି, ଦାସିଆ, ଏମାର। 6 ପ୍ରକାର କୁଡ଼ୁଆ ଥାଏ: ବଡ଼ ମଠ, ସାନ ମଠ, ନମ୍ବରୀ, ଧଳା ବା ଢଳା, ଥାଳି, କଳା ବା ଭାତ। 6 ପ୍ରକାର ଓଳି ଥାଏ: ପଖାଳ, ବଡ଼, ଅଙ୍ଗବାସ ବା ଅଙ୍ଗାଂଶ, ଚକ, ପାଇକିଆ, ସୁମ ଓ ମୁଗା। 4 ପ୍ରକାର ସରା ଥାଏ: ବଡ଼ ପୁଳି, ପାଳି, ମଝଲା ଆଦି ମାଟି ପାତ୍ରରେ ବ୍ୟବହାର ହୋଇଥାଏ। ଏହା ବ୍ୟତୀତ କେତେ ପ୍ରକାର ଆଟିକା, ପଲମ ଓ ଦୀପ ଦୀପାଳି ଇତ୍ୟାଦି ବ୍ୟବହୃତ ହୋଇଥାଏ। ଦିଅଙ୍କ ଚଢ଼େଇ ନେତା ଭୋଗ ଲାଗୁଥିବା ତାଡ଼କୁ ମଧ୍ୟ ଜଗନ୍ନାଥଙ୍କର ରତ୍ନହାଣ୍ଡି ଜାଗିରି ଭୋଗ ଦଖଲ କରୁଥିବା କୁମ୍ଭକାର ବିଷୋୟୀମାନେ ସେହି ଜାଗିରିରୁ ସଂଗ୍ରହ କରୁଥିବା ରତ୍ନମାଟିକୁ ବ୍ୟବହାର କରି ରତ୍ନହାଣ୍ଡି ତିଆରି କରନ୍ତି। ରତ୍ନହାଣ୍ଡି କହିଲେ ନାଲି ରଙ୍ଗର ମାଟି ପାତ୍ରକୁ ବୁଝାଏ। କୃଷ୍ଣ ରଙ୍ଗ ବା କଳା ରଙ୍ଗର ହାଣ୍ଡିକୁ ବଡ଼ ଦେଉଳ ପାକଶାଳ ନେବେ ନାହିଁ, କେବଳ ନାଲି ପୋଡ଼ାହାଣ୍ଡି ପ୍ରବେଶ କରିବ। ହାଣ୍ଡି ନିର୍ମାଣ ପାଇଁ ବ୍ୟବହାର 4ଟି ବସ୍ତୁ ମଧ୍ୟରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଶ୍ରେଷ୍ଠ। ପ୍ରତ୍ୟେକ ହାଣ୍ଡିରେ ଚଟା, ହାଣ୍ଡି ବେକର ଗୁଣାକାର ଓ ହାଣ୍ଡି ତଳେ ପଦ୍ମ ଚିହ୍ନ ରହିଥାଏ। ମାଟି ତାଡ଼ିବା ବେଳେ ତାହା ଶଙ୍ଖାକୃତି ହୋଇ ବାହାରିଥାଏ। ଏହାକୁ ଚକ୍ର ଉପରେ ବୁଲାଇ ତିଆରି କରାଯାଏ। ପରେ ଗଦା ଭଳି କାଠରେ ଶେଷ ସ୍ପର୍ଶ ଦିଆଯାଏ ଓ ତଳେ ପଦ୍ମର ଚିହ୍ନ ଥାଏ। ବଡ଼ ଦେଉଳରେ ପ୍ରଚଳିତ କେତେକ କୁଡ଼ୁଆ ମଧ୍ୟରେ ଥାଳି କୁଡ଼ୁଆ, ଅଙ୍ଗଦାସ ଓଳି, ମିଠା ଦହି, ଅଦା ପଖାଳ, ଟିପେଇ ହାଣ୍ଡି, ପାହାନ୍ତି, ପୁଳି, ସରା, ପାଳିସରା, ବଡ଼ା, କଟାସରା, କଦଳୀ ଚେକା, ସମାଧି କୁଡ଼ୁଆ, ଦାସୀ କୁଡ଼ୁଆ, ଏମାର କୁଡ଼ୁଆ, ବଡ଼ମଠ କୁଡ଼ୁଆ, ସାନମଠ କୁଡ଼ୁଆ, ମକର ପାଇଁ ମକର ତାଡ଼, ସାତପୁରୀ ପାଇଁ ସାତପୁରୀ ତାଡ଼, ଅଧରପଣା ପାଇଁ ଆଦି ହାଣ୍ଡି କୁମ୍ଭାର ସେବକମାନେ ଯୋଗାଇଥାନ୍ତି। ବ୍ୟୁରୋ ରିପୋର୍ଟ, ହେବି ସ୍ୱନିୟନ୍ତା।